ହ୍ୟାଲୋ ଏଭ୍ରିୱାନ୍, ପିଲାକୁ 6 ମାସ ପରେ ଆମେ ଯେତେବେଳେ କମ୍ପ୍ଲିମେଣ୍ଟାରୀ ଫୁଡ଼୍ ଦେବା ଷ୍ଟାର୍ଟ କରୁ, ସେତେବେଳେ ସବୁ ମାଆଙ୍କର ଗୋଟେ ଟେନସନ୍ ଯେ ତାଙ୍କ ଛୁଆର ୱେଟ୍ ଗେନ୍ କେମିତି ହେବ। ଫାର୍ଷ୍ଟ 6 ମନ୍ଥରେ ଏତେ ଟେନସନ୍ ଲାଗେନି, କାରଣ ବେବି ମଦର ମିଲ୍କ ହେଉ କି ଫର୍ମୁଲା ମିଲ୍କରେ ଥାଏ ଆଉ ସେଥିରେ ହାଇ ଫ୍ୟାଟ୍ ଯୋଗୁଁ ବେବିର ୱେଟ୍ ଆରାମସେ ହୁଏ। ବଟ୍ ଯେତେବେଳେ କମ୍ପ୍ଲିମେଣ୍ଟାରୀ ଫୁଡ଼୍ ଦେବା ଆମେ ଷ୍ଟାର୍ଟ କରୁ, ସେତେବେଳେ ବେବି ୱେଟ୍ ପ୍ୟାଟର୍ନରେ ଦେଖିବେ ପୁରା ଚେଞ୍ଜ ହେଇଯାଏ। ଏହାର କାରଣ ଏଇଆ ଯେ ବେବି ବହୁତ ଆକ୍ଟିଭ୍ ରୁହେ। ଦେଖିବେ ଦିନସାରା ସେ ଖେଳେ, କ୍ରଲିଂ କରିବା ବି ଷ୍ଟାର୍ଟ କରିଦିଏ। ତ ସେଥିପାଇଁ ତା'ର କ୍ୟାଲୋରି ବହୁତ ବର୍ନ ହୁଏ। ସେଥିପାଇଁ ଗୋଟେ ନ୍ୟୁଟ୍ରିସିୟସ୍ ବାଲାନ୍ସ ଡାଏଟ୍ ଦେବା ବହୁତ ଜରୁରୀ। ଆଉ ଆଜି ଏ ଭିଡ଼ିଓରେ ମୁଁ ସେୟାର କରିବି ୱେଟ୍ ଗେନ୍ ଖାଇବା, ଯେଉଁଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣ ଏମିତି ୱେରେ ବେବିକୁ ଖାଇବାକୁ ଦେବେ, ଦେଖିବେ ନିଶ୍ଚିନ୍ତ ୱେଟ୍ ଗେନ୍ ହେବ। ଏଠି ମୁଁ ଡ୍ରାଏ ଫ୍ରୁଟ୍ ବା ନଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ ପିଲାଙ୍କ ପାଇଁ ଗୋଟେ ବେଷ୍ଟ ଚଏସ୍। ୱେଟ୍ ଗେନ୍ ହେବା ସହିତ ତା'ର ଇମ୍ୟୁନିଟି ବୁଷ୍ଟ କରାଏ, ବ୍ରେନ୍ ସାର୍ପନେସ୍ ହୁଏ, କହିବାକୁ ଗଲେ ଓଭରାଲ୍ ଡେଭଲପମେଣ୍ଟ ପିଲାର ହେଇଥାଏ। ମୋ ପୁଅକୁ ଏବେ 7 ମନ୍ଥ ଚାଲିଛି ଆଉ ଅଳ୍ପ ମାତ୍ରାରେ ଡ୍ରାଏ ଫ୍ରୁଟ୍ ମୁଁ ତା ଖାଇବାରେ ଆଡ଼୍ କଲିଣି। ପ୍ରଥମେ ୱାନ୍ ବାଇ ୱାନ୍ ଟ୍ରାଏ କରିଥିଲି। ଯେହେତୁ ଡ୍ରାଏ ଫ୍ରୁଟ୍ ଟିକେ ଆଲର୍ଜିକ୍, ଆପଣ ଯେବେ ବି ଦେବେ, ପ୍ରଥମେ ୱାନ୍ ବାଇ ୱାନ୍ ଚେକ୍ କରିବେ, କାରଣ ବେଳେବେଳେ ଆଲର୍ଜି କି ର୍ୟାସ୍ ହୁଏ। ତ ପ୍ରଥମେ ଚେକ୍ କରିସାରିଲା ପରେ, ତାପରେ ମିକ୍ସ କରି ପାଉଡ଼ର ଆକାରରେ ଆପଣ ତା ଖାଇବାରେ ଆଡ଼୍ କରିପାରିବେ। ନେକ୍ସଟ ମୁଁ ଏଠି ଓଟ୍ସ ବନାଉଛି। ଓଟ୍ସରେ କାର୍ବୋହାଇଡ୍ରେଟ୍ ଯୋଗୁଁ ବେବିର ୱେଟ୍ ଗେନ୍ରେ ହେଲ୍ପ କରେ। ୟା ସହିତ ଓଟ୍ସରେ ଫାଇବର ବି ଅଛି, ତାର ଡାଇଜେସନ୍ ପୁରା ସ୍ମୁଥ୍ ରଖେ। ଯଦି ବେବିର ପେଟ ଠିକ୍ ରୁହେ, ତାହେଲେ ବେବି ଭଲରେ ଖାଇ ବି ପାରିବ। ଏଠି ମୁଁ ଡ୍ରାଏ ଫ୍ରୁଟ୍କୁ ଭିଜେଇକି ରଖିଥିଲି ଆଉ ଓଟ୍ସରେ ମିଶାଇକି ଦେଉଛି। ଆପଣ ଯେତେବେଳେ ବି ଷ୍ଟାର୍ଟିଂରୁ ବେବି ଫୁଡ଼୍ ଚାର୍ଟରେ ଡ୍ରାଏ ଫ୍ରୁଟ୍ ଆଡ଼୍ କରିବେ, ସେତେବେଳେ ୱାନ୍ ବାଇ ୱାନ୍ ଚେକ୍ କରିବେ। କିଛି ଦିନ ଗଲା ପରେ ଯେଉଁ ଡ୍ରାଏ ଫ୍ରୁଟ୍କୁ ଆପଣ ଅଲରେଡ଼ି ଖୁଆଇ ସାରିଥିବେ, ତାକୁ ଏକାଠି ମିଶାଇ ଗୋଟେ ପାଉଡ଼ର କରି ଷ୍ଟୋର୍ କରି ରଖିନେବେ। ଯେତେବେଳେ ଶାଗୁ ବନାନ୍ତୁ, ସୁଜି କିମ୍ବା ଚାଉଳ ଘୋର ବନେଇବେ, ସେଥିରେ ଆପଣ ଗୋଟେ ଚାମଚ ମିଶାଇକି ଖୁଆଇ ପାରିବେ। ଏମିତି ବେବି ଚାର୍ଟରେ ଡ୍ରାଏ ଫ୍ରୁଟ୍କୁ ଆଡ଼୍ କରନ୍ତୁ। ଦେଖିବେ କିଛି ଦିନ ଗଲା ପରେ ବେବିର ଗ୍ରୋଥ୍ ହେବ ହିଁ ହେବ ଆଉ ଆପଣ ତା ଫରକ ଦେଖିପାରିବେ। ନେକ୍ସଟ ମୁଁ ବାନାନା ନେଇଛି। ବାନାନା ଗୋଟେ ସିମ୍ପଲ୍ ନ୍ୟାଚୁରାଲ୍ ସୁପରଫୁଡ଼୍ ଆଉ କାର୍ବୋହାଇଡ୍ରେଟ୍ ଯୋଗୁଁ ଇନଷ୍ଟାଣ୍ଟ ଏନର୍ଜି ଦିଏ। 6 ମାସ ପରେ ପରେ ମୁଁ ଦେବା ଷ୍ଟାର୍ଟ କଲି। ଯେବେଠୁ ମୁଁ ବାହାର ଖାଇବା ଦେଇଛି, ସେବେଠୁ କଦଳୀ ତା ଖାଇବାରେ ଆଡ଼୍ କରିଛି। ପ୍ରଥମେ 1ରୁ 2 ସ୍ପୁନ୍ରୁ ଷ୍ଟାର୍ଟ କଲି ଆଉ ଏବେ ଯଦି ଛୋଟ ସାଇଜ୍, ତାହେଲେ ଫୁଲ୍ ଗୋଟେ ବାନାନା ଏବେ ମୁଁ ଦେଉଛି। ଆଉ ୟାକୁ ଖୁଆଇବାକୁ ଟିକେ ବି ମେହନତ କରିବାକୁ ପଡ଼ିବନି, ନା କୁକ୍ କରିବା ଦରକାର। ଚୋପା କାଢ଼ି ଡାଇରେକ୍ଟ ଗୋଟେ ଫର୍କ ସାହାଯ୍ୟରେ ମ୍ୟାସ୍ କରି ଖୁଆଇ ପାରିବେ। ଆଉ ତା'ର ସୁଇଟନେସ୍ ଯୋଗୁଁ ପିଲା ବହୁତ ଆଗ୍ରହ ହୁଅନ୍ତି କଦଳୀ ଖାଇବା ପାଇଁ। ଆଉ 3ରୁ 4 ୱିକ୍ ଆପଣ ଖୁଆଇଲା ପରେ ଦେଖିବେ ଗ୍ରାଜୁଆଲି ହେଲ୍ଦି ୱେରେ ୱେଟ୍ ଗେନ୍ ହେବ। ଆଉ ମୁଁ ବାନାନାକୁ ତ ଡାଇରେକ୍ଟ ଖୁଆଏ, ବେଳେବେଳେ ତା ଖାଇବା ସହିତ ମିଶାଇ ବି ଖୁଆଏ। ଆପଣ କେମିତି ବେବିକୁ ବାନାନା ଦେଉଛନ୍ତି, କମେଣ୍ଟରେ ମୋତେ ଲେଖିବେ। ଆଉ ମୁଁ ଗୋଟେ ଜିନିଷ ଏଠି ଆଭଏଡ଼ କରେ। ଯଦି ବେବିର କୋଲ୍ଡ କି କଫ୍ ହେଇଥାଏ, ତାହେଲେ ଟେମ୍ପରାରୀ ପିରିୟଡ଼ ପାଇଁ ତାକୁ ଦିଏନି। ଆଉ ତାପରେ ଯେତେବେଳେ ସେ ଠିକ୍ ହେଇଯାଏ, ତାପରେ ମୁଁ ତାକୁ ଡେଲି ବେସିସ୍ରେ କଦଳୀ ଖୁଆଏ। ଆପଣ ବି ବେବି ଡାଏଟ୍ରେ ଆଡ଼୍ କରନ୍ତୁ। ଯେହେତୁ ହେଲ୍ଦି କ୍ୟାଲୋରି ଥାଏ, ପିଲାକୁ ଗୋଟେ ହେଲ୍ଦି ୱେରେ ମୋଟା କରାଏ ଆଉ କିଛି ଦିନ ଖୁଆଇଲା ପରେ ଆପଣ ବି ଫରକ ଦେଖିପାରିବେ। ଆଉ ଏଥିରେ ଫାଇବର ବି ଅଛି, ଡାଇଜେସନରେ ତା'ର ଇମ୍ପ୍ରୁଭ୍ କରେ। ଷ୍ଟମାକ୍ ପାଇଁ ଦେଖିବାକୁ ଗଲେ ପୁରା ଗୋଟେ ଜେଣ୍ଟଲ୍ ଖାଇବା। ଆଉ ଯଦି ସବୁ କିଛି ଟ୍ରାଏ କରିସାରିଲେଣି, ଫିର୍ ବି ୱେଟ୍ ଗେନ୍ ହେଉନି, ତାହେଲେ ଏଇ ସିମ୍ପଲ୍ ଘରୋଇ ଉପାୟ କରନ୍ତୁ। ଦେଖିବେ 100% ବେବିର ୱେଟ୍ ଗେନ୍ ହେବ। ମୁଁ ଏଠି ଦେଶୀ ଘିଅ ନେଇଛି ଆଉ ଦେଶୀ ଘିଅକୁ ବେବି ଡାଏଟ୍ରେ ଡେଲି ଆଡ଼୍ କରନ୍ତୁ, ଦେଖିବେ ରେଜଲ୍ଟ ମିଳିବ। ଦେଶୀ ଘିଅରେ ସବୁଠୁ ବେଶୀ କ୍ୟାଲୋରି ଥାଏ, ଯେଉଁଟା ପାଇଁ ଆପଣ ଯଦି ଅଳ୍ପ କ୍ୱାଣ୍ଟିଟିର ବି ୟୁଜ୍ କରୁଛନ୍ତି, ବେବିର ୱେଟ୍ ବଢ଼ିବ। ଯଦି ପିଲାର ଅଣ୍ଡର ୱେଟ୍ ବି ଥାଏ, ତାହେଲେ ବି ହେଲ୍ପଫୁଲ୍ ହୁଏ। ମୁଁ 6 ମାସ ପରେ ପରେ ଯେବେ ସଲିଡ଼ ଖାଇବା ଦେଲି, ସେବେଠୁ ମୁଁ ତା ଖାଇବାରେ ଆଡ଼୍ କରୁଛି ଅଳ୍ପ ମାତ୍ରାରେ। ଖାଲି ୱେଟ୍ ଗେନ୍ ନୁହଁ, ଆହୁରି ମଧ୍ୟ ବ୍ରେନ୍ର ଗ୍ରୋଥ୍ ହୁଏ। ହେଲ୍ଦି ଫ୍ୟାଟ୍ ଯୋଗୁଁ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ, ଡାଇଜେସନ୍ରେ ବି ଇମ୍ପ୍ରୁଭ୍ ହେବ। ମୁଁ ଯେତେବେଳେ ସୁଜି ବନାଏ କି କୌଣସି ପ୍ୟୁରି ବନେଇଲି, ଡାଇରେକ୍ଟ ତା ସହିତ ମିଶାଇକି ତାକୁ ଖାଇବାକୁ ଦିଏ। ଆପଣ ବି ଏମିତି ୱେରେ ଦିଅନ୍ତୁ, ଦେଖିବେ ରେଜଲ୍ଟ ଭଲ ମିଳିବ। ମୁଁ ଯେମିତି ଆଗରୁ କହିଥିଲି ଯେ ପ୍ରଥମ 6 ମାସ ପର୍ଯ୍ୟନ୍ତ ପିଲା ଯେହେତୁ ମଦର ମିଲ୍କ ହେଉ କି ଫର୍ମୁଲା ମିଲ୍କରେ ଥାଏ, ତ ତା ୱେଟ୍ଟା ଆରାମସେ ହୁଏ। ତ ଡେରି ପ୍ରଡ଼କ୍ଟଟା ପିଲାଙ୍କ ପାଇଁ ବହୁତ ଜରୁରୀ, କାରଣ ତା'ର ବଡ଼ି ବିଲ୍ଡିଂ ହୁଏ, ଯେହେତୁ ସେଥିରେ ପ୍ରୋଟିନ୍ ଥାଏ। ତ ଆମେ କ୍ଷୀର ତ ପିଲାଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଦେଇପାରିବାନି, ତ ତାହେଲେ ପିଲାଙ୍କୁ କେଉଁ ଡେରି ପ୍ରଡ଼କ୍ଟଟା ଦେବା? ୟାର ବେଷ୍ଟ ଅଲ୍ଟରନେଟିଭ୍ ହେଲା ଦହି ବା କର୍ଡ଼। ଦହିରେ ବହୁତ ମାତ୍ରାରେ ପ୍ରୋଟିନ୍ ଥାଏ, ୟା ସହ ପ୍ରୋବାୟୋଟିକ୍, କ୍ୟାଲସିୟମ୍ ବି ଥାଏ। ମୁଁ ତ 6 ମାସ ପରେ ପରେ ଅଳ୍ପ ମାତ୍ରାରେ ଦେବା ଷ୍ଟାର୍ଟ କଲି, ଯେମିତି ଅଧା ସ୍ପୁନ୍, 1 ଟେବୁଲ୍ ସ୍ପୁନ୍। ତାକୁ ଧୀରେ ଧୀରେ ତା'ର ମାତ୍ରା ତାପରେ ବଢ଼େଇଲି। ଆପଣ ଯାହା ବି ପିଲାକୁ ଦେଉଛନ୍ତି, ପିଉରି ଦିଅନ୍ତୁ କି ଖିଚଡ଼ି ବନେଇକି ଦିଅନ୍ତୁ, ଟିକେ ଦହି ମିଶାଇକି ଦିଅନ୍ତୁ। ଟେଷ୍ଟ ବି ଏନହାନ୍ସ କରେ ଆଉ ୱେଟ୍ ଗେନ୍ରେ ସାହାଯ୍ୟ କରେ। ଦେଖନ୍ତୁ, ଓଜନ ବଢ଼ିବା ପଛରେ ବହୁତ କାରଣ ଥାଏ। ସେଇଟା ଡକ୍ଟର ଭଲସେ କହିପାରିବେ କେଉଁ କାରଣ ପାଇଁ ୱେଟ୍ ଗେନ୍ ହେଉନି ବୋଲି। ଡାଏଟ୍ ବି ଗୋଟେ ବଡ଼ କାରଣ। ଯଦି ଡାଏଟ୍ ପାଇଁ ପିଲାର ୱେଟ୍ ଗେନ୍ ହେଉନି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଡାଏଟ୍ରେ ସବୁବେଳେ ତିନିଟା ନ୍ୟୁଟ୍ରିଏଣ୍ଟସ୍ ଆଡ଼୍ କରନ୍ତୁ, ଯେମିତି କାର୍ବୋହାଇଡ୍ରେଟ୍ ହେଲା, ପ୍ରୋଟିନ୍ ଆଉ ଫ୍ୟାଟ୍। ଯେହେତୁ ବେବିର ପେଟ ବହୁତ ଛୋଟ, ଆମେ କମ୍ କ୍ୱାଣ୍ଟିଟି ଦେଲେ ତା ପେଟ ଫୁଲ୍ ହେଇଯାଏ। ତ ସବୁବେଳେ ଚେଷ୍ଟା କରିବେ ବେଶୀ କ୍ୟାଲୋରି ତାକୁ ଦେବା ପାଇଁ। ଆଉ ଆଜି ଯାହା ବି ମୁଁ ସେୟାର କଲି, ସବୁଥିରେ ଭଲ କ୍ୟାଲୋରି ଥାଏ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା, ଲାଇକ୍ କରନ୍ତୁ, ନ୍ୟୁ ପ୍ୟାରେଣ୍ଟସ୍ଙ୍କ ସହିତ ସେୟାର କରନ୍ତୁ ଆଉ ରେଗୁଲାର ବେବି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ଆସାମରେ ରହୁଛି, ତ ବେବି ସହିତ ନୂଆ ନୂଆ ଜାଗା ଗଲେ ମୁଁ ବ୍ଲଗ୍ ବି ବନାଏ ଆଉ ଏଇ ଚ୍ୟାନେଲରେ ମୁଁ ସେୟାର କରେ। ଆଜି ଏତିକିରେ ରହିଲି। ଜୟ ଜଗନ୍ନାଥ।